ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ କେତୋଟି ଅନୁଚିନ୍ତା ଉପରେ ଆଲୋଚନା କରିବା ଯାହା ଆପଣଙ୍କ ଉପଯୋଗୀ ଏବଂ ଆପଣ କରିବା ଦ୍ୱାରା ଆପଣଙ୍କର ଉନ୍ନତି ହୋଇଥାଏ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। ଆପଣଙ୍କ ପାଖରେ ଥିବା କୌଣସି ଉଞ୍ଚା ଜାଗା ବା ଯଦି ପାହାଡ଼ିଆ ଜାଗା ଥିବ ତା ଉପରକୁ ଯାଇ ଆପଣ ଯଦି କିଛି କିଛି ସମୟ ଧ୍ୟାନ କରିବେ, ତାହେଲେ ଆପଣଙ୍କ ସ୍ମରଣ ଶକ୍ତି ମେମୋରି ପାୱାର ବଢ଼ିଥାଏ। ଆପଣ ଘରେ ସର୍ବଦା ଗୋଟେ କୁଣ୍ଡ ବା ଗମଲାରେ ଥାଲକୁଡ଼ି ଗଛ ଲଗାନ୍ତୁ। ତା'ର ପତ୍ରକୁ ସବୁଦିନ ସକାଳେ 2-3 ପତ୍ର ଖାଆନ୍ତୁ। ଏହା ଖାଇବା ଦ୍ୱାରା ଆପଣଙ୍କର ପେଟ ରୋଗ ଭଲ ହୋଇଯାଇଥାଏ ଏବଂ ଥାଲକୁଡ଼ି ବି ସ୍ମରଣ ଶକ୍ତି ବଢ଼ାଇଥାଏ। ପେଟ ବ୍ୟଥା ବା ଗ୍ୟାଷ୍ଟ୍ରିକ୍ କିମ୍ବା ଏସିଡ଼ିଟି ପାଇଁ ଆପଣ ସର୍ବଦା ସକାଳୁ ଗୋଟେ ଲେଖେଁ ବେଲପତ୍ର ଖାଇଲେ ତାହା ସବୁ ଦୂର ହୋଇଯାଇଥାଏ। ସବୁଦିନ ସକାଳେ ଯଦି 4 ତୁଳସୀ ପତ୍ର ଚୋବାଇ ଖାଇବେ, ତାହେଲେ କଫ, ସର୍ଦ୍ଦି, ଥଣ୍ଡା ବା ପିତ ଏସବୁ ହେବ ନାହିଁ। ଯଦି ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ବା ଉଚ୍ଚ ରକ୍ତଚାପ ରହୁଛି, ତାହେଲେ ପିଜୁଳି ପତ୍ରକୁ ସିଝାଇ ପିଇବେ, ସଜନା ଗଛ ଶାଗ ଖାଇବେ ବା ସଜନା ପତ୍ରକୁ ଗ୍ରାଇଣ୍ଡିଂ କରି ତା ଜୁସ୍ ବି ପିଇବେ। ଏହାଦ୍ୱାରା ବ୍ଲଡ଼ ପ୍ରେସର କମିଥାଏ। ଆପଣଙ୍କ ଘରେ ଯାହା ନିହାତି ଦରକାର ତାକୁ କିଣନ୍ତୁ ଏବଂ ଯାହା ଅନାବଶ୍ୟକ ତାକୁ ଆଣି ଘରେ ସାଇତ କରି ରଖନ୍ତୁ ନାହିଁ। ଏହାଦ୍ୱାରା ଅନ୍ୟ ଏକ୍ସଟ୍ରା ବା ବଳକା ଜିନିଷ କିଣିବାରେ ଆପଣ ଯେଉଁ ପଇସା ଖର୍ଚ୍ଚ କରୁଛନ୍ତି ତାହା ଅନ୍ୟ କାମରେ ଲାଗିପାରିବ। ଆପଣ ଯଦି ନିଜର ଧନ ବଢ଼ାଇବା ବି ଚାହୁଁଛନ୍ତି, ଆପଣ ଯେଉଁ ଜାଗାରେ ଭଡ଼ା ଦେଇ ରହୁଛନ୍ତି ଆପଣ ସେଇ ଜାଗାରେ ଚେଷ୍ଟା କରି ଯଦି ଆପଣ କିଣିଦେବେ ଘର ଆପଣଙ୍କ ବଜେଟ୍ ଅନୁସାରେ ଏବଂ ସେଇ ଜାଗାରେ ରହିବେ, ତାହା ଆପଣଙ୍କୁ ଗୋଟେ ଆସେଟ୍ ହୋଇଯିବ। ପ୍ଲସ୍ ଆପଣ ଭଡ଼ାରେ ଯେତିକି ପଇସା ଖର୍ଚ୍ଚ କରୁଛନ୍ତି ସେତିକିରେ ଆପଣଙ୍କର ଘର ପାଇଁ ହେଉଥିବା ପଇସାର ଇନଭେଷ୍ଟମେଣ୍ଟ ଆମାଉଣ୍ଟ ଆପଣଙ୍କର କଟିବ। ଆମେମାନେ ବାହାଘର ସମୟରେ ଝିଅକୁ ଯେଉଁ ଯୌତୁକ ଦେଉଛନ୍ତି ତାହାର ଅର୍ଥ ଟଙ୍କା ପଇସା ବା ଧନ ନୁହେଁ। ତାହାର ଏହା ହିଁ ଅର୍ଥ ହେଉଛି ଜରୁ ଜମ ପାଖରୁ ଫେରାଇ ଆଣିବା, ଉରୁ ଉତ୍ତର କେବେ ଦେବା ଉଚିତ ନୁହେଁ। ତୁ ହେଉଛି ଅନ୍ୟ କାହାକୁ ତୁ ବୋଲି କହି ସମ୍ବୋଧନ କରିବା ଉଚିତ ନୁହେଁ। କ କ ମାନେ କନ୍ୟା ହେଉଛି କୁଳ ବହୁ, 2 ହିତ, ଏହା ହେଲା ଯୌତୁକର ମାନେ। କିନ୍ତୁ ବର୍ତ୍ତମାନ ତାକୁ ଲୋକମାନେ ନ ବୁଝି ଯୌତୁକ ଟଙ୍କା ପଇସା ଭାବି ଅଧିକା ଡିମାଣ୍ଡ କରୁଛନ୍ତି, ଯାହାକି ଅନୁଚିତ। ଏସବୁ ଅଶୁଭର ଲକ୍ଷଣ ହୋଇଥାଏ। ଯଦି କୌଣସି ବି ବାହାଘର ଯାଉଛି ବିପରୀତ ଦିଗରୁ ଶବ ଆସୁଛି, ତାହା ବିବାହିତ ଜୀବନରେ ବହୁତ ଅମଙ୍ଗଳ ଆଣିଦେଇଥାଏ। ଯଦି ଆପଣ ବାହାରକୁ ବାହାରିକି ଗଲାବେଳକୁ ବିପରୀତ ଦିଗରୁ କେହି ପାନୀୟ ଧରି ମୁଣ୍ଡ କୁଣ୍ଡାଇ କୁଣ୍ଡାଇ ଆସୁଛନ୍ତି ବା କୁଣ୍ଡାଉଛନ୍ତି, ତାହା ବି ଅଶୁଭ ହୋଇଥାଏ। ଯଦି ଆପଣ ବାହାରିକି ଯାଉଛନ୍ତି ଯାତ୍ରାରେ, ଛୋଟ ପିଲାଙ୍କ ବ୍ୟତୀତ ଯଦି ଅନ୍ୟ କିଏ ଲୁଗାକୁ ଟାଣେ, ତାହା ବି ଅଶୁଭ ଅମଙ୍ଗଳ ହୋଇଥାଏ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼୍ରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼୍ ବିଷୟରେ ଇଣ୍ଟିମେସନ୍ ଆପଣ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର୍ କରନ୍ତୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। ବାଏ ଫ୍ରେଣ୍ଡସ୍।